Welcome to my YouTube channel Swarna Entertainment। ଶବ୍ଦର ଅର୍ଥକୁ ସଂଜ୍ଞାରେ ପରିପ୍ରକାଶ କରିବା କଷ୍ଟକର। ବାପା ଶବ୍ଦର ଅର୍ଥ ଆମ ଜୀବନରେ ରଫ୍ ଖାତା ସଦୃଶ ହୋଇଥାଏ। ସବୁ ପାଠକୁ ସାଇତି ରଖିବାର କ୍ଷମତା ଯେପରି ରଫ୍ ଖାତାର ରହିଥାଏ, ଠିକ୍ ସେହିପରି ଆମର ସବୁ ଆବଶ୍ୟକତାକୁ ପୂରଣ କରିବାର କ୍ଷମତା କେବଳ ବାପାଙ୍କର ହିଁ ଥାଏ। ବାପା ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଯାହା ଉପରକୁ ପ୍ରସ୍ତର ସଦୃଶ କଠୋର ଏବଂ ଅନ୍ତର ସମୁଦ୍ରଠାରୁ ବଳି ଉଦାର। ବାପା, ଆଜି ତୁମ କଥା ବହୁତ ମନେ ପଡ଼ୁଛି। ବିଶ୍ୱନିୟନ୍ତା ମଙ୍ଗଳମୟ କାରୁଣିକ ଭଗବାନଙ୍କ ଅପାର କରୁଣାରୁ ତୁମେ ଯେଉଁଠି ଅଛ, ଭଲରେ ଥିବ ବୋଲି ଆଶା କରୁଛି। ତୁମଠାରୁ ଆଜି ମୁଁ ଦୂରରେ ଥିଲେ ମଧ୍ୟ ତୁମ ସହ ବିତିଯାଇଥିବା ବିଗତ ଦିନର ଅଭୁଲା ଅଲିଭା ପୃଷ୍ଠାଗୁଡ଼ିକ ଆପଣା ଛାଏଁ ମେଲି ହୋଇଯାଉଛି। ବୋଉ କହୁଥିଲା, ମୁଁ ଯେତେବେଳେ ଜନ୍ମ ହୋଇଥିଲି, ତୁମେ କୁଆଡ଼େ ତା' କୋଳରୁ ଛଡ଼ାଇ ନେଇଥିଲ ମୋତେ ଏବଂ ମୋ ମଥାରେ ଆଙ୍କି ଦେଇଥିଲ ତୁମର ସେଇ ଆବେଗଭରା ଖୁସିର ଚୁମ୍ବନ। ସତେ ଯେପରି ସେଥିରେ ତୁମେ ଅନୁଭବ କରିଥିଲ ଜୀବନର ସ୍ୱର୍ଗୀୟ ଖୁସି। ପିଲାବେଳେ ମେଳା ଦେଖିବାକୁ ମୁଁ ଜିଦ୍ କରିବାରୁ ସାଥିରେ ବୁଲାଇ ନେଇଥାଅ ତୁମେ। କାଳେ ମୁଁ ଭିଡ଼ ଭିତରେ ହଜିଯିବି, ସେଥିସକାଶେ କାନ୍ଧରେ ବସାଇ ସବୁଆଡ଼େ ବୁଲାଅ। ଯେତେ ଦରଜ ହେଲେ ବି ନିଜ ମନ ଭିତରେ ସବୁକୁ ଚାପି ରଖିଥାଅ। କର୍ତ୍ତବ୍ୟ ଓ ଦାୟିତ୍ୱର ଖୋଳପା ପିନ୍ଧି, ନିତି ଦୁଃଖ ଯନ୍ତ୍ରଣାର ଜହର ପିଇ, ମୁଣ୍ଡଝାଳ ତୁଣ୍ଡେ ମାରି, ଆପଣା ପେଟକୁ କାଟି ଓପାସ ରହି ଆମ ମୁଖରେ ଆହାର ଗୁଞ୍ଜି ଦେଇଛ। ପ୍ରକୃତରେ ତୁମେ ଶ୍ରୀଫଳ ଭଳିଆ। ହୃଦୟଟା ଉପରକୁ ଶକ୍ତ ଆବରଣ, କିନ୍ତୁ ଅନ୍ତରର ସ୍ନେହ ଦୟା ରୂପକ ରସର ଭଣ୍ଡାରରେ ଭରପୁର। ସତରେ ବାପା, ତୁମେ କେଉଁ ଉପାଦାନରେ ଗଢ଼ା, ତୁମକୁ କଳନା କରିବା କାଠିକର ପାଠ। ଆଜିଯାଏ ମୁଁ ତୁମକୁ ଚିହ୍ନି ପାରିଲିନି। ମୁଁ ଚାକିରି କରିବା ପରେ ହଜାର ହଜାର ଟଙ୍କା ମୋ ଆକାଉଣ୍ଟରେ ଡିପୋଜିଟ୍ ହେବାର ମେସେଜ୍ ଆସେ, କିନ୍ତୁ ମୋତେ କୌଣସି ଫରକ ପଡ଼େନି। ସତରେ ବାପା, ତୁମ ହାତଟେକା ଟଙ୍କା ଆଗରେ ମୁଁ ରୋଜଗାର କରୁଥିବା ହଜାର ହଜାର ଟଙ୍କା କିଛି ବି ନୁହେଁ। ବାପା, ତୁମ ପାଇଁ ଆଜି ମୋର ପରିଚୟ। ତୁମ ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ଜଗତ କୁହେ ତୁମେ କୁଆଡ଼େ ପରମେଶ୍ୱରଙ୍କର ପ୍ରତିଛବି। ସତ କହିବାକୁ ଗଲେ ଈଶ୍ୱର ପ୍ରକୃତରେ ତୁମର ପ୍ରତିରୂପ। ଆଉ ମୋ ପାଇଁ ତୁମେ ଥିଲ ଜୀବନ୍ତ ଠାକୁର। କୋଟିଏ ତୀର୍ଥ ଦର୍ଶନର ପୁଣ୍ୟଫଳ ତୁମ ଚରଣ ଆଗରେ ଫିକା ପଡ଼ିଯିବ। ଶାସ୍ତ୍ରରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେଃ ପ୍ରୀୟନ୍ତେ ସର୍ବଦେବତାଃ। ସତରେ ତୁମେ ମୋ ପାଇଁ ଧର୍ମ, ସ୍ୱର୍ଗ ଆଉ ତପସ୍ୟା ସହ ଚଳନ୍ତି ଦେବତା। ତୁମ ମୁଖରୁ ଭାସି ଆସୁଥିବା ଗାଳି ମୋ ପାଇଁ ବଡ଼ଦାଣ୍ଡର ଶରଧାବାଲି ସହ ସମାନ। ତୁମ ହାତ ଧରି ମୁଁ ଚାଲି ଶିଖିଛି। ତୁମ ଆଖିରେ ମୁଁ ଦୁନିଆ ଦେଖିଛି। ତୁମ ପରିଚୟ ନେଇ ବଡ଼ ହୋଇଛି। ଆଜି ବି ତୁମର ସେଇ ପଦିଏ କଥା ମନେପଡ଼େ, "ଏମିତି କାମ କରିବୁ, ମୋ ପରିଚୟ ନେଇ ତୁ ନୁହେଁ, ତୋ ପରିଚୟ ନେଇ ମୁଁ ଦୁନିଆ ଦେଖିବି।" ସତରେ ବାପା, ତୁମକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ କମ୍ ପଡ଼ିଯାଏ। ଶେଷରେ ଏତିକି ଭଗବାନଙ୍କ ନିକଟରେ ମିନତି କରିବି, ପ୍ରତି ଜନ୍ମରେ ତୁମେ ମୋ ପାଇଁ ବାପା ହୋଇ ଜନ୍ମ ନେଉଥାଅ। I love you ବାପା। Please subscribe my channel. Thanks for watching my video.